2010ରେ ଆରବ ଦେଶମାନଙ୍କରେ ବା ସାଉଦି ଆରବ, ସିରିଆ, ଲେବାନନ, ମିଶର, ଲିବିଆ, ଆଲଜେରିଆ, ଏହି ଅଞ୍ଚଳ ଗୁଡ଼ିକରେ ଲୋକମାନଙ୍କ ମଧ୍ୟରେ ଗୋଟିଏ ପ୍ରତିବାଦର ଲହରୀ ଆରମ୍ଭ ହୋଇଥିଲା। ପ୍ରତିବାଦର ଲହରୀ ଯୋଗୁଁ ଏକକାଳୀନ ଅନେକ ଦେଶରେ କ୍ଷମତା ପରିବର୍ତ୍ତନ ପରିସ୍ଥିତି ସୃଷ୍ଟି ହୋଇଥିଲା କିମ୍ବା ଅନେକ ଦେଶରେ କ୍ଷମତା ପରିବର୍ତ୍ତନ ହୋଇଥିଲା। ମୁଁ ଏହି କଥାକୁ ଆପଣଙ୍କ ସାମ୍ନାରେ ଏଇଥିପାଇଁ ରଖୁଛି ବା ଏଇଥିପାଇଁ ଆଣୁଛି, ଆଜିକାଲି ମଧ୍ୟ ସମାନ ଅବସ୍ଥା ଘଟିଛି। ଯେପରି ଏହି ଖେଳ ପ୍ରଥମେ ଭାରତର ପଡ଼ୋଶୀ ଶ୍ରୀଲଙ୍କାଠାରେ ଆରମ୍ଭ ହୋଇଥିଲା, ତାପରେ ଏହା ପାକିସ୍ତାନରେ ପହଞ୍ଚିଲା, ତାପରେ ଏହା ବାଂଲାଦେଶ, ମାଳଦ୍ୱୀପ, ନେପାଳରେ ପହଞ୍ଚିଲା। ସେହିପରି ପ୍ରାୟ ଦେଖିବାକୁ ଗଲେ ଭାରତର ସମସ୍ତ ପଡ଼ୋଶୀ ଦେଶରେ କ୍ଷମତା ପରିବର୍ତ୍ତନ ହୋଇଛି। ମିଆଁମାରରେ ସୈନିକ ଶାସନ ଆରମ୍ଭ ହୋଇଯାଇଛି। ଲୋକମାନେ ଶକ୍ତି ପରିବର୍ତ୍ତନ ପାଇଁ ବାହାରକୁ ଆସନ୍ତି ଏବଂ ବାଂଲାଦେଶ, ନେପାଳରେ ନିକଟ ଅତୀତରେ ଆମେ ଦେଖିଛେ ଯେ କେଉଁଭଳି ଭାବରେ ସେଠାରେ ହିଂସା କରାଯାଇଥିଲା। ଲୋକମାନେ ଖୁବ୍ ଶୀଘ୍ର ପ୍ରସଙ୍ଗ ଉଠାଇଲେ ଏବଂ କିଛି ମିନିଟ୍ ମଧ୍ୟରେ ଉଗ୍ର ହୋଇଗଲେ। ଏହାର ଅର୍ଥ ହେଉଛି ଯେ ସରକାର ପ୍ରତିକ୍ରିୟା ଦେବା ପୂର୍ବରୁ ଆନ୍ଦୋଳନ ତୀବ୍ର ହୋଇଯାଏ।